হেল্ল' ফ্ৰেণ্ডছ আপোনাক আম চেনেল স্বাগত ফ্ৰেণ্ডছ আজিৰ ভিডিঅ'ৰে আপোনাৰপৰাই ৰছটি প্ৰশ্ন এটা তাৰ উত্তৰ প্ৰতী প্ৰশ্ন মাজেৰে ৰছ ছেকেণ্ডৰ সময় আপোনালৈ আনচৰ কমেণ্ট কৰি পাৰিব আজিৰ প্ৰথম প্ৰশ্ন বায়ুমণ্ডল নাশৰ ৰং কিন্তু বায়ুমণ্ডল নাকাশৰ ৰং কিপৰি হৈ থাকে যদি আপোনাৰ ইয়াৰ উত্তৰ জানিছে কমেণ্ট কৰি কাহু ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି କଳା ଆକାଶର ରଙ୍ଗ କଳା ହୋଇଥାନ୍ତା ସ୍ଥଳସେନାର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ ସ୍ଥଳସେନାର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ ଫ୍ରେଣ୍ଡସ୍ ଆପଣମାନେ ଯଦି ଏହାର ଉତ୍ତର ଜାଣିଛନ୍ତି କମେଣ୍ଟ କରି କୁହନ୍ତୁ ଏହି ପ୍ରଶ୍ନର ଉତ୍ତର ହେଉଛି ନୂଆଦିଲ୍ଲୀଠାରେ ସ୍ଥଳସେନାର ମୁଖ୍ୟାଳୟ ଅବସ୍ଥିତ ହର୍ଷବର୍ଦ୍ଧନଙ୍କ ଶାସନ କାଳରେ ଉତ୍ତର ଭାରତର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସହର କେଉଁଟା ଥିଲା ହର୍ଷବର୍ଦ୍ଧନଙ୍କ ଶାସନ କାଳରେ ଉତ୍ତର ଭାରତର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସହର କେଉଁଟା ଥିଲା ଓ ଫ୍ରେଣ୍ଡସ୍ ଏହି ପ୍ରଶ୍ନର ଉତ୍ତର ହେଉଛି କୌନୋଜ୍ କୌନୋଜ ଥିଲା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସହର ରାଣୀ ଲକ୍ଷ୍ମୀବାଇଙ୍କ ପିଲାଦିନ ନାମ କ'ଣ ଥିଲା ରାଣୀ ଲକ୍ଷ୍ମୀବାହିଙ୍କ ପିଲାଦିନ ନାମ କ'ଣ ଥିଲା ଫ୍ରେଣ୍ଡସ୍ ପ୍ରଶ୍ନର ଉତ୍ତର ଦେଖିବା ପୂର୍ବରୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବୁଦିନ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖନ୍ତୁ ଏହି ପ୍ରଶ୍ନର ଉତ୍ତର ହେଉଛି ମନୁ ପଞ୍ଚତନ୍ତ୍ରର ରଚନା କିଏ କରିଥିଲେ ପଞ୍ଚତନ୍ତ୍ରର ରଚନା କିଏ କରିଥିଲେ ଫ୍ରେଣ୍ଡସ୍ ଯଦି ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି କମେଣ୍ଟ କରନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିନଥିଲେ ଲାଇକ୍ କରିଦିଅନ୍ତୁ ତେବେ ଦେଖିବା ପଞ୍ଚତନ୍ତ୍ରର ରଚନା ବିଷ୍ଣୁ ଶର୍ମା କରିଥିଲେ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ କେଉଁଠାରେ ଅବସ୍ଥିତ ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ କେଉଁଠାରେ ଅବସ୍ଥିତ ଫ୍ରେଣ୍ଡସ୍ ପ୍ରଶ୍ନଟି ବହୁତ ସହଜ ଅଛି ଏହାର ଉତ୍ତର କ'ଣ କମେଣ୍ଟ କରି କୁହନ୍ତୁ ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ମୁମ୍ବାଇ ମୁମ୍ବାଇଠାରେ ଅବସ୍ଥିତ ରାଷ୍ଟ୍ରୀୟ ହୋମିଓପାଥି ସଂସ୍ଥା କେଉଁଠାରେ ଅବସ୍ଥିତ ରାଷ୍ଟ୍ରୀୟ ହୋମିଓପାଥି ସଂସ୍ଥା କେଉଁଠାରେ ଅବସ୍ଥିତ

ଏମିତି କ'ଣ ଯାହାକୁ ଅବିବାହିତ ପୁଅ କିମ୍ବା ଝିଅ ଦେଖାଇ ପାରିବେ ନାହିଁ ଏମିତି କ'ଣ ଯାହାକୁ ଅବିବାହିତ ପୁଅ କିମ୍ବା ଝିଅ କାହାକୁ ଦେଖାଇ ପାରିବେ ନାହିଁ ଫ୍ରେଣ୍ଡସ୍ ପ୍ରଶ୍ନଟି ବହୁତ ଇଣ୍ଟରେଷ୍ଟିଂ ଏବଂ ବହୁତ ଇଜି ଟିକିଏ ମାଇଣ୍ଡ ଖଟାଇଲେ ଏହାର ଉତ୍ତର ଦେଇପାରିବେ ଏହି ପ୍ରଶ୍ନର ଉତ୍ତର ହେଉଛି ସେମାନଙ୍କର ନିଜର ସନ୍ତାନ କୌଣସି ଅବିବାହିତ ପୁଅ କିମ୍ବା ଝିଅ କାହାକୁ କହିପାରିବନି ଯେ ଇଏ ମୋର ପୁଅ ବୋଲି କେଦାରନାଥ ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ କେଦାରନାଥ ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ ଫ୍ରେଣ୍ଡସ୍ ପ୍ରଶ୍ନଟି ଆପଣମାନଙ୍କ ପାଇଁ ଏହି ପ୍ରଶ୍ନର ଉତ୍ତର କମେଣ୍ଟ କରି କୁହନ୍ତୁ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି ଗୋଟେ ଲାଇକ୍ କରିଦିଅନ୍ତୁ ସାଙ୍ଗମାନଙ୍କ ସହିତ ସେୟାର୍ କରିଦିଅନ୍ତୁ